Welcome to my YouTube channel Mamta's Vlog 98. ଚାଲନ୍ତୁ ଦେଖିବା ଆଜି କ'ଣ ଚାଲିଛି ସବୁ। ତା ମାମୁଁ ବାହାରକୁ ଆମେ ଭୋଜି ଖାଇଛୁ ବୋଲି ଖୁସି ଆନନ୍ଦ ବାହାଘର ଖୁସି ଆନନ୍ଦ ନା ବଢିଆ ନାଁ ଛିଡ଼ିଛି ନା। ଆଉ ତୋ ମାମା ଯିବ ନା ବାହାଘରକୁ ମୋଟି ଯିବନି ଆଉ ଅନୁ ଯୋଡ଼ି ଚୁଇଁ ଆସିଛି ଭୋଜି ଖାଇ ତା ମାମୁଁର ବାହାଘର ନିମନ୍ତ୍ରଣ କରିବା ପାଇଁ ଆପଣମାନେ ସମସ୍ତେ ଯିବେ। ଜୟ ମଙ୍ଗଳ ତା ମାମୁଁ ଯିବୁ ଯିବୁନି ଶୁଭା ଯିବୁଟି ଯିବୁନି ଚୁଇଁ ଡାକି ଆସି କ'ଣ ଭୋଜି କରିବ କହ ଅନେକ ଦେଖ ଅନେକ ଭିଡ଼ିଓ ଅନେକ ଦେଖ ଅନେକ ତୋ ମାଇଁ ପାଖରେ ମୁଁ ଭିଡ଼ିଓଟା ପହଞ୍ଚେଇବି କଣ ସେତିକି ଅନେକ ତୋ ମାଇଁ ପାଖରେ ଦେବି ତରକାରୀ ଆଉ କ'ଣ ଆଉ ଚିକେନ ଆଉ କ'ଣ କ୍ଷୀରି ଖଟା ଦେ ହବ ନା ନାଇଁ ଡାଲି ଦେ ଡାଲି ଆଉ ଭାତ କ'ଣ ହବ କହୁନୁ ତୋ ମାଇଁ ପାଖରେ ଦେବି ଭିଡ଼ିଓଟା ପହଞ୍ଚିବ କହ ଗଣେଶ ପୂଜା କରିକି ଆସିକି ସରସ୍ୱତୀ ପୂଜା କରିକି ତା ମମିର ଗୋଡ଼ ବିନ୍ଧୁଛି ଆଉ ତା ମାମାର ଅଣ୍ଟା ଭଲ ହେଇନି କ'ଣ କଲେ ଭଲ ହବ ମାମା ପାଇଁ ମେଡିସିନ ଆଉ ତା ମମି ପାଇଁ ମେଡିସିନ ଏଇଟା ହଉଛି ମନର କଥା ସବୁ ତା ମାମୁର ବାହାଘର ପ୍ଲସ୍ ସାଇନର କ'ଣ ସାଇନର କ'ଣ ଦରକାର ସାଇନର ମେଡିସିନ ଖାଉନି ମେଡିସିନ ଏଇଟା ହେଲା କମ୍ପ୍ଲେନ୍ ତା ମାମା ତା ମମିର ଦେହ ଭଲ ନାହିଁ ଆଉ ତା ସାଇନର ମେଡିସିନ ଖାଉନି ଏଇଟା ହେଲା ତା କମ୍ପ୍ଲେନ୍ କ'ଣ କଲେ ଭଲ ହବ ଏଇଆ କହିବାକୁ ବସୁଛୁ ଟି ହଉ ହଉ ଆଉ ଠିକ୍ ଅଛି ଆଉ